ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ପିକନିକ୍। ତ ଆମେ ବାହାରିକି ଆସିସାରିଛୁ। ବାଟରେ ପଡ଼ିଲା ତପ୍ତପାଣି। ଆମ ଗାଁ ଠାରୁ ତପ୍ତପାଣି ମାତ୍ର 15 କି 16 କିଲୋମିଟର, ଯେଉଁଠି ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି ଏବଂ ଏଠି ମାଟି ତଳୁ ଗରମ ପାଣି ବାହାରେ। ରିଟର୍ନ ହେଲାବେଳେ ଯଦି ଟାଇମ୍ ହୁଏ, ଏଇ ଜାଗାଟିକୁ ମଧ୍ୟ ବୁଲେଇକି ନିଶ୍ଚୟ ଦେଖେଇବି। ପିକନିକ୍ ନୁହଁ ତ ସାଙ୍ଗମାନେ, ଆମେ ଆଜି ବାହାରିଛୁ ଜନ୍ନତ ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବି ଯଦି ଜନ୍ନତ ଦେଖିବାର ୱିଶ୍ ଅଛି। ତ ଜନ୍ନତ ଦେଖିବାକୁ ହେଲେ ଆମକୁ ଆଗକୁ 200 କିଲୋମିଟର ଯିବାର ଅଛି, ତେଣୁକରି ବାଟରେ ଟିକେ ଟିଫିନ୍ କରିଦେଇଥିଲୁ। ସାଙ୍ଗମାନେ, ସମସ୍ତଙ୍କର ଟିଫିନ୍ ପ୍ଲେଟ୍ ଆସି ସାରିଥିଲା। ସବୁଠୁ ଲାଷ୍ଟରେ ଆସିଥିଲା ମୋର ଦୋସା ପ୍ଲେଟ୍। ସକାଳ ପେଟ ପୂଜା ହେଇଗଲା। ଏବେ ଆମେ ବାହାରିଲୁ ପିକନିକ୍ ସ୍ପଟକୁ। ତ ଏଇ ଜାଗାଟିକୁ ଭଲ ଭାବରେ ଦେଖିଥାନ୍ତୁ ସାଙ୍ଗମାନେ। ଆପଣମାନେ ବି ଏଇ ଲାଇନରେ ଗଲେ ଏଠି ଟିଫିନ୍ କରି ନିଶ୍ଚୟ ଯାଆନ୍ତୁ। ଏଇଟା ହେଉଛି ଲୁହାଗୁଡ଼ି ଢାବା। ତ ଜନ୍ନତ ଦେଖିବା ପାଇଁ କାହାର ଇଚ୍ଛା ନଥାଏ? ପଛରେ ମୋ ଆଣ୍ଟି ଆଉ ମମି ବସିକି କାହାର ଭାସ୍କୁଟି ହେଉଛନ୍ତି କେଜାଣି। ବୋଧେ ଆମେ ରିଟର୍ନ ହେଲା ବେଳେ ସିଏ ତ କାଶି କାଶିକି ମରି ସାରିଥିବଣି। ତ ଇଏ ହେଲେ ବାବୁ, ଟିକି ଅପା ଏବଂ ଆମ ସୁନ୍ଦରୀ। ନେଚୁରାଲ ଭ୍ୟୁ ତ ତପ୍ତ ପାଣିଠୁ ଷ୍ଟାର୍ଟ ହେଇସାରିଲାଣି। ଏବେ ଚାଲନ୍ତୁ ଟିକେ ଏନ୍ଜୟ କରିଦେବା। ସେ ଘରର ଉପରେ ହେଇଛି। ଘାଟି ଚଢ଼ିକି ଆମେ ଉପରକୁ ମଧ୍ୟ ଆସି ସାରିଲୁଣି। ରାସ୍ତା ବହୁତ ଛୋଟ। ଭ୍ୟୁ ସିନା ସୁନ୍ଦର ଦେଖୁଥାଏ, ମନରେ ଟିକେ ଡର ମଧ୍ୟ ଥାଏ। ବହୁତ ଅଳ୍ପ ଅଳ୍ପ ଜାଗାରେ ଗାଡ଼ି ଟର୍ଣ୍ଣିଂ କରିବାକୁ ପଡ଼ୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ the second highest mountain of Odisha. 200 kilometre ତ ଗାଡ଼ିରେ ଆସିଗଲୁ ସାଙ୍ଗମାନେ। ଏବେ ଆମକୁ ଜନ୍ନତ ଦେଖିବା ପାଇଁ ପୁଣି 2 କିଲୋମିଟର ପାଦରେ ଚାଲିକି ଯିବାର ଅଛି ଉପରକୁ। ଉପରକୁ ମାନେ ସେଇ ପାହାଡ଼ ଉପରକୁ। ମହେନ୍ଦ୍ରଗିରି ଯିବାର ସ୍ୱପ୍ନ ମୋର ବହୁତ ଦିନର ଥିଲା। ଏଇ ଜାଗାକୁ ମୁଁ କେବଳ କାହାର ପୋଷ୍ଟରେ କିମ୍ବା ଭିଡ଼ିଓରେ ହିଁ ଦେଖିପାରୁଥିଲି। ଆଜି ମୁଁ ଆସିଛି ରିଏଲ୍ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏନ୍ଜୟ କରିବା ମହେନ୍ଦ୍ରଗିରିର ଭ୍ୟୁକୁ। ତ ଏଇଠୁ ହିଁ ଆପଣମାନେ ଗୋଟେ ଅଲଗା ଲେଭେଲର ଭ୍ୟୁ ଦେଖିବାକୁ ପାଇବେ ଏବଂ ଏଠି ବର୍ଷ ସାରା 365 ଦିନ ଏମିତି ହିଁ କୁହୁଡ଼ି ହୋଇଥାଏ। ତ ମହେନ୍ଦ୍ରଗିରି ଷ୍ଟାର୍ଟିଂରେ ଆପଣ ଦେଖିବେ ଯୁଧିଷ୍ଠିର ମନ୍ଦିର। କୁହାଯାଏ, ନିଜ ସ୍ୱପ୍ନର ଘରକୁ ଏମିତି ପଥର ଦ୍ୱାରା ଏଠି ବନେଇଥାନ୍ତି। ତ ଏବେ ଆମେ ରେଡ଼ି ହେଇଯାଇଥିଲୁ ପାହାଡ଼ ଚଢ଼ିବା ପାଇଁ। ତ ଜନ୍ନତ ଦେଖି ଦେଖି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ଭୀମ ମନ୍ଦିରରେ। ଚାଲନ୍ତୁ, ଏବେ ଯିବା ଭୀମ ମନ୍ଦିର ଭିତରକୁ। କୁହାଯାଏ, ଏଠୁ ରିଟର୍ନ କଲାବେଳେ ଯିଏ ପାପ କରିଥିବ ସେ ବାହାରି ପାରିବନି, ଯିଏ ପୁଣ୍ୟ କରିଥିବ ସେ ହିଁ କେବଳ ବାହାରି ପାରିବ। ପାପ ପୁଣ୍ୟ ନୁହେଁ ସାଙ୍ଗମାନେ, ଟିକେ ବି ମୋଟା ହେଇଥିଲେ ସେଠୁ ଟୋଟାଲି ବାହାରି ପାରିବନି, କାହିଁକିନା ଫେରିବା ରାସ୍ତାଟି ଅଲଗା। ଯେହେତୁ ଟିକେ ଅପା ଆମର ଟିକେ ପତଲା ଥିଲେ, ସେ ବହୁତ ସହଜରେ ସେଠୁ ବାହାରି ପଡ଼ିଥିଲେ। କେଜାଣି ସାଙ୍ଗମାନେ, ହେଇଥିବ ଆଉ କେବେ କୋଉଠି କ'ଣ ଅଜାଣତରେ ପାପ କରିଦେଇଥିବେ ଆଉ। ଏଇଠୁ ହାଫ୍ କିଲୋମିଟର ଉପରକୁ, ସେଇ ପାହାଡ଼ ଉପରକୁ ଗଲେ ଆଉ ଦୁଇ ଭାଇଙ୍କ ମନ୍ଦିର ଦେଖିବା। ଚାଲନ୍ତୁ, ତା ଆଗରୁ କିଛି ଫଟୋ ଉଠେଇଦେବା ଏବଂ କିଛି ଭ୍ୟୁକୁ ଏନ୍ଜୟ କରିବା। ଆକ୍ଚୁଆଲି ସାଙ୍ଗମାନେ, ଓଡ଼ିଶା ଭିତରେ ଯଦି ଆପଣମାନେ ଜନ୍ନତ ଦେଖିବାକୁ ଚାହାନ୍ତି, ତାହେଲେ ଏହି ମହେନ୍ଦ୍ରଗିରିକୁ ଆସିକି ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ତ ସାଙ୍ଗମାନେ, ଟାଇମ୍ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ଆଉ ଆଗକୁ ନ ଯାଇକି ରିଟର୍ନ ହେଇଯାଇଥିଲୁ। ଆସିଲା ବେଳେ ମୁଁ ଉପରକୁ ରାସ୍ତା ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ଦେଖନ୍ତୁ କେମିତି ରାସ୍ତାରେ ଆମେ ଆସିଥିଲୁ ଏବଂ ଏଇ ରାସ୍ତାରେ ହିଁ ରିଟର୍ନ ହେଉଛୁ। ତ ତଳକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ତିନିଟା ଆଣି ଖାଇ ଦେଇଥିଲୁ, କାହିଁକି ନା ଆଗକୁ ଆମକୁ ଯିବାର ଅଛି କୁନ୍ତି ମନ୍ଦିରକୁ। ଏବେ ଆମେ ଉପରକୁ ଯାଇଥିଲୁ 2 କିଲୋମିଟର, ପୁଣି ତଳକୁ ଯିବୁ 1 କିଲୋମିଟର। ତ ଆସିଛୁ ମାନେ ତ ସାଙ୍ଗମାନେ, ବୁଲିକି ନିଶ୍ଚିତ ଯିବୁ। ଏପଟେ ହାଲତର ତ ପୁରା ବ୍ୟାଣ୍ଡ ବାଜି ସାରିଥିଲା। ବାଟରେ ଏଇଟା କୋଉ ଦେବୀ ଜାଣିନି, କିନ୍ତୁ ଏଠି ପୂଜା ପାଆନ୍ତି। ସିଧା ରାସ୍ତାରେ ଗଲେ ବହୁତ ଲେଟ୍ ହେଇଯିବ, ତେଣୁକରି ବଣ ରାସ୍ତାରେ ହିଁ ଏମିତି ତଳକୁ ତଳକୁ ଟିକେ ଚାଲିକି ଚାଲି ଯାଇଥିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ କୁନ୍ତି ମନ୍ଦିର। ତ ସାଙ୍ଗମାନେ, ଏହି ମହେନ୍ଦ୍ରଗିରିରେ ଅଛି ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର, ଏମିତି ପଞ୍ଚୁ ପାଣ୍ଡବଙ୍କର ସବୁ ମନ୍ଦିର, କୁନ୍ତି ମନ୍ଦିର। ଅଫସୋସ କି ଉପରକୁ ଆମେ ଯାଇପାରିଲୁନି, କାହିଁକି ନା ସେଠି ଅଛନ୍ତି କଣ୍ଟିଳ ନୀଳମାଧବ ଏବଂ ଏକ ବାଜଣା ପଥର, ଯୋଉଟାକି ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଯେତିକି ବି ବୁଲିଲୁ, ବହୁତ ଭଲ ଲାଗିଲା। ଏବଂ ତଳେ ଦେଖିପାରିବେ ଆପଣ, ଏକ ଗେଷ୍ଟ ହାଉସ୍ ଅଛି, ଯୋଉଟାକି ଫାଷ୍ଟରେ ପଡ଼େ। କିନ୍ତୁ ଆମେମାନେ ଲେଟ୍ ହେଇଯିବ ବୋଲି ଲାଷ୍ଟରେ ବୁଲିବାକୁ ଆସିଥିଲୁ। ତ ବୁଲାବୁଲି ସରିଲା ପରେ ସମସ୍ତଙ୍କୁ ଭୋକ ହୋଇଯାଇଥିଲା। ଏଠି ତ କିଛି ଖାଇବାକୁ ମିଳୁନି। ଭଲ ହେଇଛି, ଘରୁ ଆମେ ଦହିବରା ବନେଇକି ଆଣିଥିଲୁ। ସମସ୍ତେ ମିଶିକି ଟିକେ ଦହିବରା ଖାଇ ଦେଇଥିଲୁ। ତ ଆଜିର ପିକନିକ୍ ଏତିକି ଥିଲା। ମହେନ୍ଦ୍ରଗିରିଠୁ ଆମେ ଏବେ ବିଦାୟ ନେବୁ। ସାଙ୍ଗମାନେ, ଆପଣମାନେ ବି ଆସିକି ଥରେ ଏଇ ଜାଗା ବୁଲିକି ନିଶ୍ଚୟ ଯାଆନ୍ତୁ। ଜାଗାଟି ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଘାଟିରୁ ତଳକୁ ଯାଉଛୁ। ଜୟ ଭୋଲେନାଥ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି ସାଙ୍ଗମାନେ, thank you.